ନମସ୍କାର। ଆସନ୍ତୁ ଆଜି ଗୋଟିଏ କାହାଣୀ ଶୁଣିବା। କାହାଣୀ ନିର୍ବାସିତ ମା। ମଣିଷ ପରିସ୍ଥିତିରେ ପଡ଼ିଲେ କେତେବେଳେ ଯେ କେତେ ପ୍ରକାର ମନୋଭାବ ବଦଳିବ ତାର ଠିକଣା ନାହିଁ। ଯେଉଁ ମାଟି ଦିନେ ପରିବାରର କେନ୍ଦ୍ରବିନ୍ଦୁ ଥାଏ, ପୁଣି ସେହି ମା କେତେବେଳେ ଅଲୋଡ଼ା ହେଇଯାଏ। ଆସନ୍ତୁ ଗୋଟିଏ ମାନବ ଧର୍ମୀ ଜୀବନ ଧର୍ମୀ କାହାଣୀଟିଏ ଶୁଣିବା। ନିର୍ବାସିତ ମା। ବୋଉ ଗାଁରେ ଥିଲା। ପୁରୁଣା ଲୋକ ସବୁ ଏକାଠି ହେଉଥିଲେ। ଭାଗବତ ପୋଥି ପଢ଼ା ହେଉଥିଲା। ଦେଶ ଦୁନିଆ ବିଷୟରେ କଥାବାର୍ତ୍ତା ହୋଇ ଦିନ କଟି ଯାଉଥାଏ। ସେଥିରେ ବାପାଙ୍କ ପେନସନ୍, ଜମିବାଡ଼ିର ଆୟ, କିଛି ହିସାବ ନଥାଏ ତା ପାଖରେ। ପୁରୁଣା ଲୋକ ଚାକର ସବୁ ବୁଝାବୁଝି କରୁଥାନ୍ତି। କ'ଣ ହେଲା କେଜାଣି, ପୁଅ ମୁନା ଦିନେ ମାଟାକୁ ଉଠେଇ ଆଣିଲା ଗାଁରୁ। ବୋଉ ବି କିଛି ପ୍ରତିବାଦ କଲାନି। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ବର୍ତ୍ତମାନ ସହରରେ ମୁନା ସହିତ ମାଟି ରହିଲା। ଆଗରୁ ସ୍ତ୍ରୀ ଝିଅ ପୁଅଙ୍କୁ ଧରି ସଂସାରରେ ଖୁସି ଥିଲା ମୁନା। ମା ସରଳା ଦେବୀଙ୍କର ମଝିରେ ମଝିରେ ଗାଁ କଥା ମନେ ପଡ଼ିଲେ ବି ଚୁପଚାପ ସହିଯାଆନ୍ତି। କାରଣ ସେ ପରା ମା। ଧୀରେ ଧୀରେ ମୁନା ଆଉ ତା ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଲା। ତା ସ୍ତ୍ରୀ ମାକୁ ଦେଖି ସହି ପାରିଲା ନାହିଁ। କହିଲା, ଭଲେଇ ହୋଇ ତ ଗାଁରୁ ବୁଢ଼ୀଟାକୁ ନେଇ ଆସିଲ, କାମତକ ମୋ ଉପରେ ଅଜାଡ଼ି ଦେଲ। ସରଳା ଦେବୀ ଗାଁରେ ଯେମିତି ସେମିତି ଚଳି ଯାଉଥିଲେ। ମାତ୍ର ଏଠି ବଡ଼ କୋଠା, ଏସି କିଛି ଶାନ୍ତି ଦେଇପାରୁନଥାଏ। ଧୀରେ ଧୀରେ ସେ ଚୁପଚାପ ହୋଇଗଲେ। ତାଙ୍କ ପାଖରେ ପିଲାମାନେ ସଜଫୁଟା ଫୁଲ ପରି ବିକଶିତ ହେଉଥିଲେ ସିନା, ସେ ନିଜେ ତ ମଉଳା ବାସି ଫୁଲ। କାହିଁକି ବା ତାଙ୍କୁ ଆଦର କରିବେ? କ'ଣ ଅଛି ତାଙ୍କ ପାଖରେ? ବୁଢ଼ୀଟେ ବସିଛି କହି ସମସ୍ତ ପାଖ ପଡ଼ୋଶୀ ଚୁପଚାପ ହୋଇ ଚାଲି ଯାଉଥାନ୍ତି। ପଦେ କଥା କହିବା ପାଇଁ କେହି ଲୋକ ନଥାନ୍ତି। କ'ଣ କରିବେ? ହାତରେ ମାଳି ଧରି ଜପିବା ଛଡ଼ା ତାଙ୍କର କିଛି ଅଳି ଆପତ୍ତି ନଥିଲା। ଧୀରେ ଧୀରେ ସେ ଚୁପ୍ ହେଇଗଲେ। ଅନ୍ୟମନସ୍କ ହୋଇ ବସୁଥାନ୍ତି। ପାଞ୍ଚ ପଦରେ ପଦେ ଉତ୍ତର ଦେବା ଆରମ୍ଭ କଲେ। ହାଡ଼ ଚାରିଖଣ୍ଡିରେ ଶାଢ଼ୀ ଘୋଡ଼େଇ ହୋଇ ବସିଥାନ୍ତି ଆକାଶକୁ ଚାହିଁ। ଘରେ ସମସ୍ତେ ତ ବିଜି, କିଏ ବା ତାଙ୍କୁ ଅନେଇବ? ତାଙ୍କ ଅବସ୍ଥା ଦେଖି ଆସ୍ତେ ଆସ୍ତେ ପିଲାମାନେ ଅର୍ଥାତ୍ ନାତି ନାତୁଣୀମାନେ ବାପାଙ୍କ ଉପରେ ଚିଡ଼ିବା ଆରମ୍ଭ କଲେଣି। ବୋହୂ କଥା ତ କହିଲେ ନ ସରେ। ଗାଁ ଲୋକଙ୍କ ଆଗରେ ଭଲ ଭଲ ଶୁଣିବା ପାଇଁ, ପୁଅର କର୍ତ୍ତବ୍ୟ ପାଳନ କରିବା ପାଇଁ ମାଟାକୁ ଗାଁରୁ ନେଇ ଆସିଲା ସିନା, ଖୁସି ଦେଇପାରିଲା ନାହିଁ। ହାଡ଼ ଦିଖଣ୍ଡ ଦୋହଲୁଥିବା ମଣିଷ ସଙ୍ଗେ କ'ଣ ବା କଥା ହେବ? ମୁନା ଜାଣିପାରୁନଥାଏ। ପିଲାବେଳେ ମା ଭଲ ମନ୍ଦ ଶିଖଉଥାଏ। ମାତ୍ର ମାର ଭଲ ମନ୍ଦ କେମିତି ବୁଝିବ, ସେ କଥା ତ ସେ ଶିଖାଇ ନାହିଁ। ବେଳକୁ ବେଳ ମାଟି ଏକ ଅଲୋଡ଼ା ବସ୍ତୁରେ ପରିଣତ ହେଲା ତା ପରିବାରରେ। ଯୁଗ ବଦଳିବା ସହିତ ନାତୁ ନାତୁଣୀମାନେ ବି ବଡ଼ ବଡ଼ ସାଙ୍ଗ ଧରି ଘରକୁ ଆସିବା ଆରମ୍ଭ କରିବା ବେଳେ ରୁଗ୍ଣ ବୁଢ଼ୀଟିକୁ ଦେଖି କାଳେ ଥଟ୍ଟାରେ କିଛି କହିଦେବେ, ସେଥିପାଇଁ ବୁଢ଼ୀ ମାଆକୁ ନେଇ ପଛପଟେ ଘରେ କିଛି ସମୟ ବସାଇ ଦେଉଥାନ୍ତି। ପୁଅକୁ ଏ କଥା ଭଲ ଲାଗୁନଥିଲେ ବି କିଛି ଉପାୟ ନଥାଏ। ଭାବିଲା, ମା ଗାଁରେ ଥିଲା, ଭଲ ଥିଲା। ଅତ୍ୟନ୍ତ ତା ସମାସ୍କନ୍ଦ ଲୋକ ଦିଟା ତ ମିଳୁଥିଲେ ତାକୁ। ଭଲ ମନ୍ଦ କଥା ହୋଇ ଦିନ କଟି ଯାଉଥିଲା। ଜାଣିପାରିଲା ସେ ମସ୍ତ ବଡ଼ ଭୁଲ କରିଦେଇଛି। ଏଇ ଭିତରେ 2-3ଟା ବର୍ଷରେ ଗାଁର ବହୁତ ବୁଢ଼ାବୁଢ଼ୀ ସଂସାର ଛାଡ଼ି ଚାଲିଗଲେଣି। ଗାଁକୁ ନେଇ ଲାଭ କ'ଣ?
ମା ବି ଅନ୍ୟ ପରିବେଶରେ ଅଧିକ ଦୁର୍ବଳ ହୋଇ ଉଠିଛି। କ'ଣ କରିବ? ଭାବିଲା ବେଳକୁ ଆଶ୍ରମ ଦେଖି ଛାଡ଼ିଦେଲେ ସେ ବୁଢ଼ାବୁଢ଼ୀଙ୍କ ମେଳରେ ରହି ଟିକେ ଖୁସି ହେବ ବୋଧେ। ସେଇଆ କଲା। ମା'ର ସମସ୍ତ ଜମା ରାଶି ଏବଂ ପେନ୍ସନ୍ ରାଶି ଦେଇ ଉନ୍ନତମାନର ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ପଛକୁ ଫେରି ଚାହିଁଲା ବିକଳିଆ ହୋଇ। ଆକାଶଟା ଅଜାଡ଼ି ହୋଇ ପଡ଼ୁଥାଏ ତା ଉପରେ। ତାକୁ ପ୍ରଥମେ ବାସହରା କରି ପୁଣି ଅନାଥ ବି କରିଦେଲା। ଭାବୁ ଭାବୁ କେତେବେଳେ ତଳେ ବସି ପଡ଼ିଲା ପୁଅ ତାର ଅଜାଣତରେ। ତାପରେ ଦେଖୁଛି ଗୋଟିଏ ହାଡ଼ୁଆ ହାତ ତା ମୁଣ୍ଡ ଉପରେ। ସେ କେହି ନୁହେଁ, ତା ମା'ର ହାତ। ବହୁତ ଦିନ ପରେ ପାଟିରୁ ଶବ୍ଦ ବାହାରିଲା, ଅକ୍ଷୟ ହେଉ ପୁଣ୍ୟ ତୋହର, ଅକ୍ଷୟ ହେଉ ପୁଣ୍ୟ ତୋହର। ମୋତେ ଠିକ୍ ସ୍ଥାନରେ ପହଞ୍ଚାଇ ମୋକ୍ଷପଦର ଅଧିକାରୀ କରାଇ ଦେଇଛୁ ପୁତ୍ର। ଯା, ଜଗଜ୍ଜିତା ହୁଅ। କାଲି କଥା ଜାଣିଛି କିଏ? ଏକ ମା'ର ଏହା ଆଶୀର୍ବାଦ ନା ଅଭିଶାପ ଜାଣିପାରୁନଥାଏ ପୁତ୍ର। ମ୍ଳାନ ଅବସନ୍ନ ହୋଇ ଏକ ଗଛ ମୂଳରେ ବସି ପଡ଼ିଲା। ମା ଆଶ୍ରମ ଆଡ଼କୁ ଆଗେଇ ଚାଲିଥାଏ ଥୁରୁଥୁରୁ ହୋଇ। ଆଶ୍ରମର ଭାଇ ଭଉଣୀମାନେ ସ୍ୱାଗତ କରୁଥାନ୍ତି। ମା ମୁହଁରେ ମ୍ଳାନ ହସ। ଜୟ ଜଗନ୍ନାଥ। ରହୁଛି। ଗପଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ରହୁଛି। ନମସ୍କାର।